ମୁଁ ହେଉଛି ରାଜସ୍ଥାନ ଜଗତସିଂହପୁର ଡିଷ୍ଟ୍ରିକ୍ଟର। ମୁଁ ଯେହେତୁ ଏଗ୍ରିକଲଚର ଗ୍ରାଜୁଏଟ୍, ସେଥିପାଇଁ ମୁଁ ଏଗ୍ରିକଲଚର କମ୍ପିଟେଟିଭ୍ ଏକ୍ଜାମ୍, ତା ସହିତ ବ୍ୟାଙ୍କିଙ୍ଗ ଏକ୍ଜାମ୍ ବ୍ୟାଣିଙ୍କରେ କୋଚିଂ ନେଉଥିଲି। ବ୍ୟାଣିଙ୍କର ମୁଁ 2022ର ACII ବ୍ୟାଚ୍ର ଷ୍ଟୁଡେଣ୍ଟ। କୋଚିଂରେ ଆମର ମୁଁ କହିବି ବ୍ୟାଣିଙ୍ଗ ଇଜ୍ ୱାନ୍ ଅଫ୍ ଦ ବେଷ୍ଟ ଇନଷ୍ଟିଚ୍ୟୁଟ୍ ଇନ୍ ଦ ଓଡ଼ିଶା। ଆଣ୍ଡ ସ୍ପେସିଆଲି ଇଫ୍ ଆଇ ୱିଲ୍ ମେନ୍ସନ୍, ଦେନ୍ ଦେ ଆର୍ ୱିଲ୍ ବି ଅଞ୍ଜନ ସାର୍ ଇନ୍ ରିଜୋନିଂ ଆଣ୍ଡ ତପନ ସାର୍ ଇନ୍ ଇଂଲିଶ। ଆଉ ଆମର ପାଢ଼ୀ ସାର୍, ଯିଏକି ଇଣ୍ଟରଭ୍ୟୁ ଗାଇଡ଼ାନ୍ସ ବହୁତ ଭଲ କରିଥିଲେ, ସେଥିପାଇଁ ଇଣ୍ଟରଭ୍ୟୁରେ ମୋର ବହୁତ ଭଲ ମାର୍କ ଆସିଥିଲା। ଆଣ୍ଡ ମୁଁ ଏବେ ସିଲେକ୍ଟ ହେଇଛି IBPS ଏସ୍ଓ ଆଣ୍ଡ ପିଓରେ। ଏସ୍ଓରେ ମୋର ସିଲେକ୍ସନ୍ ହେଇଛି ଆଜ୍ ଏଗ୍ରିକଲଚର ଫିଲ୍ଡ ଅଫିସର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ। ଦିନକୁ ତ ସେମିତି ପର୍ଟିକୁଲାର କିଛି ଟାଇମ୍ ନଥିଲା ସ୍ପେସିଫିକ୍ କେତେ ସମୟ ପଢ଼ିବା, ସେଇଟା ପିଲା ଟୁ ପିଲା ଡିଫର କରିବ। କିନ୍ତୁ ମୁଁ କହିବି ଯେ 5-6 ଘଣ୍ଟା ନିହାତି ଦରକାର, ଆଉ କଣ୍ଟିନ୍ୟୁଟି ଦରକାର ପଢ଼ାରେ, ରେଗୁଲାରଲି ପଢ଼ା ଦରକାର। ଏକ୍ଜାମ୍ର 2 ମାସ ଆଗରୁ ପଢ଼ିଲେ ପାଇବା ଟିକିଏ କଷ୍ଟ ହୋଇଯିବ। ଆଉ ମୁଁ କଣ୍ଟିନ୍ୟୁଅସ୍ଲି ଫୁଲ୍ 2 ଇୟର୍ସ ମୁଁ କମ୍ପିଟ୍ କରିଥିଲି। ଆଉ ମୋର ଏଇଟା 6th ମେନ୍ସ ଆପିଅରାନ୍ସ ଥିଲା ଆଣ୍ଡ 4th ଇଣ୍ଟରଭ୍ୟୁ। ଫାଇନାଲି ମୋର ସିଲେକ୍ସନ୍ ହୋଇଯାଇଛି। RRBPO ଇଣ୍ଟରଭ୍ୟୁ ପାଇଁ ମୁଁ ବାଣିକରେ ବି କୋଚିଂ ନେଇଥିଲି, ମୋର ଏବେ ରିଜର୍ଭ ଲିଷ୍ଟରେ ଅଛି। ଆଣ୍ଡ SBI କ୍ଲର୍କ ରେଜଲ୍ଟ ବି ପେଣ୍ଡିଂ ଅଛି ଏବେ। ବାର ବାର ମୁଁ ଯେହେତୁ ଇଣ୍ଟରଭ୍ୟୁ ଦେଇଥିଲି, ସେଥିପାଇଁ ତ କଷ୍ଟ ତ ବହୁତ ଥର ଲାଗିଥାଏ। କିନ୍ତୁ ଏଥର ମୁଁ ସିଓର ଥିଲି, କାହିଁକିନା ଆମର ଇଣ୍ଟରଭ୍ୟୁ ପରେ ମେନ୍ସର ରେଜଲ୍ଟ ଆସିଯାଇଥାଏ, ସେଥିପାଇଁ ମୁଁ ସିଲେକ୍ସନ୍ ନେଇକି ସିଓର ଥିଲି। କିନ୍ତୁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେବ ବୋଲି ମୁଁ ସିଓର ନଥିଲି, ଯେଉଁଟାକି ୱାନ୍ ଅଫ୍ ଦ ବେଷ୍ଟ ବ୍ୟାଙ୍କ ଇନ୍ ଇଣ୍ଡିଆ ନାଉ। ଯେ ମୋ ବାପା ମା' ମୋତେ ବହୁତ ସପୋର୍ଟ କରିଥିଲେ, ତା ସହିତ ମୋର ବଡ଼ ଭାଇ ଯିଏକି ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି କ୍ୟାପ୍ଜେମିନ୍ରେ, ଆଣ୍ଡ ମୋ ଭାଉଜ, ବଡ଼ ଭାଉଜ, ଯିଏକି ମୋତେ ବହୁତ ସପୋର୍ଟ କରିଥିଲେ। ମାଆଙ୍କର ବହୁତ ବିଶ୍ୱାସ ଥିଲା ଯେ ମୁଁ ଜଲ୍ଦି ଚାକିରି କରେ, ବାପାଙ୍କର ବିଶ୍ୱାସ ଥିଲା ନାହିଁ ଯଦି ଜବ୍ କରିବୁ ବହୁତ ଭଲ ଜବ୍ ଟିକେ କରିବା ଦରକାର। ଯେଉଁଦିନ ରେଜଲ୍ଟ ଆସିଥିଲା ସେଦିନ ମୋର PO ଆଣ୍ଡ SO 2 ଯାକ ରେଜଲ୍ଟ ପେଣ୍ଡିଂ ଥିଲା। ମୁଁ ଫାଷ୍ଟ SOକୁ ପ୍ରିଫର କରିଥିଲି, ଯେହେତୁ ସେଇଟା ମୋର ବେଶୀ ଇଣ୍ଟରେଷ୍ଟ ଥିଲା। ମୁଁ ଫାଷ୍ଟ ଦେଖିବା ଆଗରୁ ବାପାଙ୍କୁ ଡାକିକି ବସେଇଥିଲି ପାଖରେ, ବାପା ଚେକ୍ କରିଥିଲେ ଯେତେବେଳେ ରେଜଲ୍ଟ, ସାଙ୍ଗେ ସାଙ୍ଗେ ଦେଖିଥିଲେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଇଛି, ବାପା ସାଙ୍ଗେ ସାଙ୍ଗେ ଏକ୍ସାଇଟେଡ଼୍ ହେଇଯାଇଥିଲେ। କିନ୍ତୁ ମାଆ ମୋତେ ବାର ବାର କହୁଥିଲେ ଆଉ ଥରେ ଚେକ୍ କର, ଆଉ ଥରେ ଚେକ୍ କର, ଏଇଟା ସତରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଇଛି ତ। ମୁଁ ତ ଏସବୁର କ୍ରେଡ଼ିଟ୍ କେବଳ ମୋ ପ୍ୟାରେଣ୍ଟସ୍ ଆଉ ମୋ ଫ୍ୟାମିଲି ଆଉ ବାଣିକର ଟିମ୍କୁ ହିଁ କମ୍ପ୍ଲିଟଲି ମୋ ଟିଚର୍ମାନଙ୍କୁ ଦେବି। ମୁଁ ମୋ ଚାଇଲ୍ଡହୁଡ଼୍ ଟିଚର୍ମାନଙ୍କୁ ବି ଏସବୁର ବହୁତ କ୍ରେଡ଼ିଟ୍ ଦେବାକୁ ଚାହିଁବି। ଆଉ ମୋ ଫ୍ରେଣ୍ଡସ୍ମାନେ ବି ମୋତେ ବହୁତ ସପୋର୍ଟ କରିଥିଲେ, ମୁଁ କଣ୍ଟିନ୍ୟୁଅସ୍ଲି ସେମାନଙ୍କ ସହ ଡିସ୍କସନ୍ କରିକି ପଢ଼ୁଥିଲି। ବାଣିକର ଗୋଟେ ଡେଲି କୁଇଜ୍ ଆସେ, ସେଇଟା ବହୁତ ହେଲ୍ପଫୁଲ୍ କରିଥିଲା ମୋତେ। ଆଉ ବାଣିକର ମ୍ୟାଟେରିଆଲ୍ ମୁଁ କମ୍ପ୍ଲିଟ୍ ବାଣିକ ମ୍ୟାଟେରିଆଲ୍ ଚାଲିଥିଲି। ଆଉ ଯଦି ମୁଁ ସ୍ପେସିଆଲି ମେନ୍ସନ୍ କରିକି କିଛି ଟପିକ୍ ଉପରେ, ମୁଁ ବାଣିକର ଫାଉଣ୍ଡେସନ୍ ହିଁ ବାଣିକରୁ ହିଁ ମୋର ଷ୍ଟାର୍ଟ କରିଥିଲି। ମୁଁ ଆଉ କେଉଁଠି ବି କୋଚିଂ ନେଇନଥିଲି। 2022 ଫେବୃଆରୀ ମାସରେ ମୁଁ ବାଣିକରୁ ହିଁ କୋଚିଂ ଷ୍ଟାର୍ଟ କରିଥିଲି। ବାକି ଇଂଲିଶ ବିଷୟରେ ସ୍ପେସିଆଲି ମୁଁ ବେଶୀ ମେନ୍ସନ୍ କରିବାକୁ ଚାହିଁ ନା, ଇଂଲିଶରେ ମୋର ସେଇଟା ସୋଲ୍ ସୋର୍ସ ଥିଲା ବାଣିକର କେବଳ ତପନ ସାର୍ଙ୍କ ନୋଟ୍, ସେଇ ଗୋଟିଏ ନୋଟ୍ରୁ ହିଁ ମୁଁ କେବଳ ପଢ଼ିଥିଲି, ତା ସହିତ ମକ୍ ଟେଷ୍ଟ ଦେଇଥିଲି। ଆଉ ମକ୍ ଟେଷ୍ଟ ଦେବାଟା ବହୁତ ଇମ୍ପୋର୍ଟାଣ୍ଟ, ରେଗୁଲାରଲି ଦେବା ଦରକାର। ପ୍ରିଲିମ୍ ପାଇଁ ଯଦି ଜଣେ ଫାଉଣ୍ଡେସନ୍ ବ୍ୟାଚ୍ରେ ଅଛି, ତାହେଲେ କଣ୍ଟିନ୍ୟୁଅସ୍ଲି ପ୍ରିଲିମ୍ ପାଇଁ ଡେଲି ଗୋଟିଏ ମକ୍ ଟେଷ୍ଟ ଦେବା ଦରକାର। ଆଉ ତା'ପରେ ଯେତେବେଳେ ଗୋଟେ ପିଲା କିଛି ଫାଉଣ୍ଡେସନ୍ ତା'ର କ୍ଲିଅର୍ ହୋଇଯିବ, ତା'ପରେ ୱିକ୍ଲି ଗୋଟିଏ ଗୋଟେ ମେନ୍ସ ମକ୍ ବି ଦେବା ଦରକାର। ବାଣିକର ଇଣ୍ଟରଭ୍ୟୁ ହେଉଛି ବେଷ୍ଟ ଇଣ୍ଟରଭ୍ୟୁ, ମୁଁ କହିବିନି ଯେ ଏଇଟା ୱାନ୍ ଅଫ୍ ଦ ବେଷ୍ଟ, ଏଇଟା ହିଁ ବେଷ୍ଟ ଇଣ୍ଟରଭ୍ୟୁ, ମକ୍ ଇଣ୍ଟରଭ୍ୟୁ ଥିଲା ବାଣିକରେ। ଆଉ ବାଣିକରେ କିଛି ହାୟର ଲେଭେଲ୍ ହିଁ ଥିଲା ଅଲରେଡ଼ି, କାରଣ ଆମକୁ ଯେତେବେଳେ ଆକ୍ଚୁଆଲ୍ ଇଣ୍ଟରଭ୍ୟୁ ଗଲୁ, ତା'ଠୁ ମାନେ ବହୁତ ଲୋ ଲେଭେଲ୍ ଥିଲା, ମାନେ ଅଲଗା ପ୍ରକାର କନଫିଡେନ୍ସ ଥିଲା। ମୁଁ ଅଲରେଡ଼ି 15 ମକ୍ ଇଣ୍ଟରଭ୍ୟୁ ଆପିୟର କରିସାରିଥିଲି, ଯେହେତୁ ମୁଁ RRBPO ଇଣ୍ଟରଭ୍ୟୁ ଆପିୟର କରିଥିଲି, IBPS ବି ଆପିୟର କରିଥିଲି, IBPS SO ଏଇଟା ମୋର ସେକେଣ୍ଡ ଟାଇମ୍ ଇଣ୍ଟରଭ୍ୟୁ ଆପିୟରାନ୍ସ ଥିଲା। ଇଭେନ୍ RRBPO ଇଣ୍ଟରଭ୍ୟୁ ବି ମୁଁ ଆପିୟର କରିଥିଲି, ସବୁଯାକ ମୁଁ ବାଣିକରେ ହିଁ ମକ୍ ଇଣ୍ଟରଭ୍ୟୁ ଦେଇଥିଲି। ଆଉ ବାଣିକରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ସେମାନେ ସମସ୍ତେ ୱେଲ୍ ଏଜୁକେଟେଡ଼୍ ଆଉ ଏକ୍ସପିରିଏନ୍ସ ବ୍ୟାଙ୍କର୍ମାନଙ୍କୁ ବି ସେମାନେ ଡକେଇଥାନ୍ତି, ରିଟାୟାର୍ଡ଼ ବ୍ୟାଙ୍କର୍ମାନଙ୍କୁ, ସେମାନଙ୍କର ବ୍ୟାଙ୍କିଂ ନଲେଜ୍ ବହୁତ ଏକ୍ସପିରିଏନ୍ସ ଅଛି, ଆମକୁ ସେଥିରୁ ବହୁତ କିଛି ଗେନ୍ ମିଳିପାରିବ, ଯାହାଫଳରେ ଆକ୍ଚୁଆଲ୍ ଇଣ୍ଟରଭ୍ୟୁ ଗଲାବେଳକୁ ମାନେ ଟିକିଏ ବି ନର୍ଭସନେସ୍ ଆସିବନି, ଏଇଟା ମୁଁ ସିଓର କହିପାରିବି। ନେକ୍ସଟ ଜେନେରେସନ ପିଲାମାନଙ୍କୁ କହିବି ଯେ ଯେଉଁ ବି ଏଜୁକେଟର୍କୁ ତୁମେ ଫଲୋ କରୁଛ, ସେଇ ଗୋଟିଏ ଏଜୁକେଟର୍କୁ ଫଲୋ କରି କଣ୍ଟିନ୍ୟୁଅସ୍ଲି ତାଙ୍କ ପାଇଁ ଟ୍ରଷ୍ଟ ରଖିବା ଦରକାର। ଆଉ ବାଣିକରେ ମୁଁ ସେଇ ଗୋଟିଏ ଜିନିଷ ହିଁ ମୋତେ ହେଲ୍ପ କରିଥିଲା। ଆଉ ଗୋଟେ ଜିନିଷ ହେଲ୍ପ କରିଥିଲା, ଡେଲି ନ୍ୟୁଜ୍ ପେପର୍ ବି ପଢ଼ିବା ଦରକାର। ଆଉ ଟିଚର୍ମାନେ ଆମକୁ ଯେଉଁଟା ଗାଇଡ଼୍ କରନ୍ତି, ସେଇଟା ଅଲରେଡ଼ି ପ୍ରୁଭେନ୍ ମେଥଡ଼ ଯେ ଏଇଟା ହେଉଛି ସର୍ଟକଟ୍, ଆଉ କିଛି ସର୍ଟକଟ୍ ନହେଲେ ନାହିଁ। ସର୍ଟକଟ୍ ଗୋଟିଏ ହେଉଛି ହାର୍ଡ଼ୱାର୍କ କରିବାର ଅଛି। ଆଉ ସର୍ଟକଟ୍ କହିଲେ ନହେଲେ ଯେଉଁମାନେ ଯଦି ଟିଚର୍ମାନେ ଯେଉଁମାନେ ଆମର ଅଛନ୍ତି, ଆମେ ତାଙ୍କୁ ରେଗୁଲାରଲି ଫଲୋଅପ୍ କରିବା ଦରକାର, ସାର୍ ଆମର ଏଇ ଡାଉଟ୍ ଅଛି। ଆଉ ବାଣିକରେ ସେସବୁ ବହୁତ ଭଲ ଭାବେ ମୋର ହେଇପାରିଥିଲା ଡାଉଟ୍ କ୍ଲିଅର୍, ୱିକ୍ଲି ଯେମିତି ହେଉ ସାର୍ଙ୍କ ଡାଉଟ୍ କ୍ଲିଅର୍ ରହେ, ଇଭେନ୍ ଆମେ ପର୍ସନାଲି ବି ସାର୍ଙ୍କୁ କଣ୍ଟାକ୍ଟ କରିପାରିବା ଯଦି କିଛି ଆମର ଅଲଗା ଡାଉଟ୍ ରହେ। ଏଇଟା ମାନେ ବାଣିଙ୍କୁ ସପୋର୍ଟରେ କିଛି ବି ନୁହେଁ, ମୁଁ ମାନେ ଆକ୍ଚୁଆଲି ବି ତାଙ୍କୁ ହିଁ ସବୁ କ୍ରେଡ଼ିଟ୍ ଦେବାକୁ ଚାହେଁ ମୋ ପ୍ୟାରେଣ୍ଟସ୍ ପରେ।